ରୋଷେଇ ପାଇଁ ଆମେ ପ୍ରାୟ ସମସ୍ତେ ସୋରିଷ ତେଲର ପ୍ରୟୋଗ କରିଥାଉ। ସୋରିଷ ତେଲ ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର। ସୋରିଷ ତେଲରେ ମୋନୋ ଅନ୍ସାଚୁରେଟେଡ୍ ଫ୍ୟାଟି ଏସିଡ୍, ପୋଲିଅନ୍ ସାଚୁରେଟେଡ୍ ଫ୍ୟାଟି ଏସିଡ୍, ଓମେଗା 3 ଓ 6 ଭଳି ସାଚୁରେଟେଡ୍ ଫ୍ୟାଟ୍ ଥାଏ। ସୋରିଷ ତେଲ କେବଳ ସ୍ୱାସ୍ଥ୍ୟ ପକ୍ଷରେ ହିତକର ନୁହେଁ, ବରଂ ଶରୀରରେ ମାଲିସ୍ କରିବା ମଧ୍ୟ ହୋଇଥାଏ ହିତକର। ଯଦି ଆପଣ ନିୟମିତ ତଳିପାଦରେ ସୋରିଷ ତେଲ ମାଲିସ୍ କରିବେ, ତେବେ ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ଅନିଦ୍ରାରୁ ଆରାମ ପାଇବା ପାଇଁ ପାଦ ତଳେ ସୋରିଷ ତେଲ ମାଲିସ୍ କରିବା ନିହାତି ଜରୁରୀ। ଯଦି ରାତିରେ ଶୋଇବା ପୂର୍ବରୁ ଆପଣ ନିୟମିତ ସୋରିଷ ତେଲ ପାଦ ତଳେ ମାଲିସ୍ କରି ଶୋଇବେ, ତେବେ ଥକାପଣ ଦୂର ହେବ ଓ ଭଲ ନିଦ ହେବ। ମହିଳାମାନଙ୍କର ଅନେକ ସମସ୍ୟା ଦୂର ହୋଇଥାଏ। ପାଦ ତଳେ ସୋରିଷ ତେଲ ମାଲିସ୍ କରିବା ଦ୍ୱାରା ମାସିକ ଧର୍ମ ସମୟରେ ସମସ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଏହାଛଡ଼ା ପିରିୟଡ୍ସ ଠିକ୍ ଭାବରେ ହୋଇଥାଏ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ପାଦ ତଳେ ସୋରିଷ ତେଲ ଲଗାଇବା ଦ୍ୱାରା ମାନସିକ ଉତ୍ତେଜନା, ଚିନ୍ତା, ଅନିଦ୍ରା ଭଳି ଅନେକ ସମସ୍ୟା ଦୂର ହୋଇଥାଏ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବା ସହିତ ମାନସିକ ଚାପ ଦୂର କରିଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ପୂର୍ବରୁ ଆୟୁର୍ବେଦରେ ସୋରିଷ ତେଲ ମାଲିସ୍ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଓ ବିଭିନ୍ନ ରୋଗରୁ ଆରାମ ମିଳିଥାଏ, ଯେପରିକି ହାର୍ଟ ସୁସ୍ଥ ରହିଥାଏ, ହାଡ଼ ମଜବୁତ ହୋଇଥାଏ, ପେଟ ବି ସୁସ୍ଥ ରହିଥାଏ। ପାଦ ତଳେ ତେଲ ମାଲିସ୍ କରିବା ଦ୍ୱାରା ବାତଦୋଷ ଦୂର ହୋଇଥାଏ। ଏହା ପେଟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦ୍ୱାରା ଦୂର ହୋଇଥାଏ, ଯେପରିକି ଗ୍ୟାସ, ଏସିଡ଼ିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଠିକ୍ ହୋଇଥାଏ।